ଆଗରୁ ଗାଡ଼ି ବିଜନେସ୍ ଥିଲା। ଗାଡ଼ି ବିଜନେସ୍ରୁ ଲସ୍ ଖାଇଲା ପରେ ଚାଷ ପାଇଁ ମନ ବଳାଇଲେ। ତାପରେ ଚାଷ ଆରମ୍ଭ କଲେ, ପୋଖରୀ 2ଟା ଆରମ୍ଭ କଲେ। ତାପରେ ଛେଳି, କୁକୁଡ଼ା, ହଂସ, ବତକ ଏସବୁ ରଖା ହେଇଛି। ପନିପରିବା ଚାଷ ହେଉଛି। ଆଉ ତାଙ୍କୁ ଆମେ ସପୋର୍ଟ କରୁଛୁ, ଘର ଲୋକ ବି ସପୋର୍ଟ କରୁଛନ୍ତି। ସଫଳ ତ ଚାଲିଛି। ଆଗେ ଆଗେ ଲସ୍ ଖାଇଲେ, ତାପରେ ଏବେ ଚାଲିଛି, ଠିକ୍ ଠାକ୍ ଚାଲିଛି। ଆଉ ପନିପରିବା ତ ସବୁ ବାଇଗଣ, ଭେଣ୍ଡି, ଜହ୍ନି, କାକୁଡ଼ି ଏସବୁ ଲାଗିଛି। ଆଉ ହଂସ, ବତକ ଏସବୁ, ମାଛ ଚାଷ, ଛତୁ ଚାଷ। ହଁ, ସେ ଆଗକୁ ଯିବା ତ ଆମର ତ ସପୋର୍ଟ ଅଛି, ନହେଲେ ତ ଜଣେ ସବୁ କରିପାରିବେନି ନା। ଛତୁ ପକେଇଲେ ସେଥିରେ ଆମେ ଆସିକି ସହଯୋଗ କରୁ, ଆଉ ଛତୁ ତୋଳାରେ ସହଯୋଗ, ମାଛକୁ ଦାନା ଦେବା, କୁକୁଡ଼ା ଦାନା ଦେବା, ଏସବୁ ଜିନିଷରେ ଆମେ ସହଯୋଗ କରୁ। ଆଉ ଚାଷ କଲା ପରେ ତ ବହୁତ ଖୁସି ଏବେ ଅଛୁ। ସବୁ କିଛି ଆମକୁ ନିଜ ହାତରୁ ମାନେ ମିଳିଯାଉଛି। ହଁ, ସିଏ ଗୋଟେ ଭଲ ପିଲା। ତା ପୁରା ନାଁ ହେଲା ପ୍ରଦୀପ କୁମାର ରଣା, ନିକ୍ ନେମ୍ ମଣ୍ଟୁ। ଯାହା ହଉ, ସେ ଆଗରୁ ଗାଡ଼ି ଫାଡ଼ି ବେପାର କରୁଥିଲା, ସେଥିରେ ବହୁତ ଲୁଜର ହେଲା। ଆଉ ପାଠଶାଠ ବି ପଢ଼ିଛି। ଯାହା ହଉ, ସେ ବହୁତ ପରିଶ୍ରମ ଫଳରେ ତା ସେଠି କୁକୁଡ଼ା ଫାର୍ମ, ଛତୁ, ମାଛ ଏବଂ ପନିପରିବା ବିଭିନ୍ନ ଚାଷ ହେଇ ସେ ବହୁତ ସଫଳ ହେଇଛି। ଏବଂ ମୁଁ ଭାବୁଛି ଏମିତି ଯେଉଁ ଯୁବପିଢ଼ି ମାନେ ବେକାର ହେଇ ବୁଲୁଛନ୍ତି, ତାଙ୍କ ଦ୍ୱାରା ଦେଖି ଇନ୍ସପାୟାର ହେଇକି ଯଦି କରନ୍ତେ ତାହେଲେ ଭଲ ହୁଅନ୍ତା। ଚାଷର ଉନ୍ନତି ହେଲେ ନିଶ୍ଚିତ ଦେଶର ଉନ୍ନତି ହେବ ବୋଲି ମୁଁ ଭାବୁଛି। ସିଏ ବି ଯେଉଁ ପନିପରିବା କରୁଛନ୍ତି, ସବୁଠୁ ଭଲ ଜିନିଷ ହେଲା ଯେ ସୁସ୍ଥ ସମାଜ ତିଆରି କରିବା ପାଇଁ ସାହାଯ୍ୟ କରୁଛନ୍ତି। ସେ ପୁରା ଅର୍ଗାନିକ୍ କରୁଛନ୍ତି। ଏବଂ ମୁଁ ଭାବୁଛି ଯଦି ଏଭଳି ସଫଳ ଚାଷୀଙ୍କି, ଯୁବ ଚାଷୀଙ୍କି ଯଦି ସରକାର ଟିକେ ସହାୟତା ଅଧିକ ପ୍ରଦାନ କରନ୍ତେ, ବୋଧେ ସେ ଆଗକୁ ବହୁତ ଆଗେଇ ପାରନ୍ତା। ଦେଖନ୍ତୁ, ସେମାନେ ମୋ ହିସାବରେ ସେ ବହୁତ, ଆମ ଗାଁର ଯୁବକ, ସେ ବହୁତ ତଳେ ଥିଲା, ତାର ଫାଇନାନ୍ସିଆଲ ଏତେ ଭଲ ନଥିଲା। କିନ୍ତୁ ଏଇ ଚାଷ କରି ସେ ମେନ୍ ଉପରେ ତାକୁ ମୁଁ ବେଶୀ ଆମେ ଅଞ୍ଚଳରେ ତାକୁ ପ୍ରଶଂସା କରୁଛୁ ଯେ ସେ ଅର୍ଗାନିକ ରୂପରେ ଚାଷ କରୁଛି। ବେଶୀ କେମିକାଲ ଫେମିକାଲ ଉପରେ ବେଶୀ କହୁନେ, ଯେଉଁଟାକି ଆମ ସୁସ୍ଥ ସମାଜ ଗଢ଼ିବା ପାଇଁ ଗୋଟେ ଭଲ, ମାନେ ସେ ଗୋଟେ ବାର୍ତ୍ତା ଦେଉଛି ଏବଂ ଯୁବ ସମାଜକୁ ସେ ବହୁତ ଗୋଟେ ଭଲ ଶିକ୍ଷା ଦେଉଛି। ମୁଁ ଭାବୁଛି ସେ ବହୁତ ପିଲାକୁ ଆଣିକି ତା ପାଖରେ ଏନଗେଜ ବି କରିଛି। ତା ଫଳରେ ଚାରିଟା ପରିବାର ବି ପୋଷି ହେଇପାରୁଛନ୍ତି। ତା ଫାର୍ମରେ ସେ 2, 4, 4, 5 ଜଣ ଲେବରକୁ ରଖିଛି, ସେମାନେ ବି କାମ କରୁଛନ୍ତି। ଆ ଫଳରେ ସେ ପରିବାର ବି ପୋଷି ହେଇପାରୁଛି। ଯଦି ଆମେ ଗୋଟେ ପିଲା ଯଦି ଯୁବ ଚାଷୀ 4 ଜଣ ପରିବାରକୁ ପୋଷିବାରେ ସାହାଯ୍ୟ କଲା, ଆଠୁ ବଡ଼ କଥା କ'ଣ ଥାଇପାରେ? ମୁଁ ଆଶା କରୁଛି ତାକୁ ସରକାର ଯଦି କିଛି ପ୍ରୋତ୍ସାହନ ଦିଅନ୍ତେ, ସାହାଯ୍ୟ କରନ୍ତେ ସରକାରୀ ସ୍ତରରେ, ତାହେଲେ ସେ ପିଲାଟି ବହୁତ ଆଗକୁ ଆଗେଇ ପାରନ୍ତା ଏବଂ ତା ସହିତ ଅନ୍ୟ ଯେଉଁ 4, 5 ଆଉ ନୂଆ ପରିବାର ବି ପିଲା ବି ସେଥିରେ ମାନେ ନିଯୁକ୍ତି ପାଇ ସିଏ ତାଙ୍କ ପରିବାର ପୋଷଣ କରିପାରନ୍ତେ। ମୁଁ ତ ପ୍ରଥମତଃ ସେ ଗାଡ଼ି ଲାଇନରେ ଥିନି, କାରଣ ଗାଡ଼ି ଲାଇନରେ ଆପଣ ଜାଣିଥିବେ ଗାଡ଼ିର ଅବସ୍ଥା ଯାହା ବର୍ତ୍ତମାନ, ଆଇରନ୍ର ଅବସ୍ଥା ଯାହା, ଗାଡ଼ିରେ ଆମେ ବହୁତ ବର୍ବାଦ ହେଲୁ, ବହୁତ ପଇସା ବି ବୁଡ଼େଇଲୁ। ଶେଷରେ ଚିନ୍ତା କଲୁ ଚାଷ କରିବୁ। ଚାଷ କରିବା ସହିତ ଆମେ ବି ବହୁତ ଫାର୍ମ ସହିତ ମିଶିଲୁ, ବୁଲିଲୁ, ଦେଖିଲୁ ତ ଚାଷରେ ଲାଭ ଅଛି। ଆଉ ଏଠି ବି ଗୋଟେ ଜିନିଷ ହେଉଛି, ଗାଁ ଗାଉଁଲିରେ ବି ଏଠି ଚାଷକୁ ଆମେ ଯଦି ଚାଷଟାକୁ ଆପଣେଇମୁ, ଧୀରେ ଧୀରେ ଆଉ କିଛି ଲୋକଙ୍କୁ ବି ଆମେ ପ୍ରେରଣା ଦେଉଛୁ ଯେ ତୁମେମାନେ ବି ଚାଷ କର। କାରଣ ଆମେ ବାହାର ରାଜ୍ୟରୁ ଯେତିକି ଜିନିଷ ଆଣୁଛୁ ଚାଷ ପାଇଁ, ମାଛ ହେଲା, କୁକୁଡ଼ା ହେଲା, ଅଣ୍ଡା ହେଲା, ସେ ଜିନିଷଟା ଆମ ଓଡ଼ିଶାରେ ଯଦି ସବୁ ଜିନିଷ ହୁଅନ୍ତା ଭଲ ହୁଅନ୍ତା। ଆମେ ସେଥିପାଇଁ ଗାଡ଼ିରୁ ବହୁତ ଲସ୍ ସହିଲୁ, ଯେଉଁଟାକି ଆମେ ଲସ୍ ସହିବା ପରେ ସେଇଟା ବହୁତ ମାନେ କିଛି ବି ଯେଉଁଟା ଚିନ୍ତା କରିନଥିଲୁ, ଯେଉଁ ଲସ୍ ଗୁଡ଼ା ସହିଲୁ, ସୁନା ରୂପା ଯାହା ବି ଥିଲା ଆମେ ତା ବି ବନ୍ଧା ପକାଇଦେଲୁ। ଶେଷରେ ଆମେ ଚାଷକୁ ଆପଣେଇଲୁ। ଚାଷ କରିକି ଯାହା ଯେମିତି ଗୁଜୁରାଣ ମେଣ୍ଟାଉଛୁ, ପରିବାର ଚଳାଉଛୁ, ଏଇଆ ସବୁ ଚାଲିଛି। ଆଉ ମୋର ଏ ଜାଗାଟା 3 ଏକର ପ୍ଲସ୍ ଅଛି। ତ ଏଠି ମୁଁ ଛେଳି, କୁକୁଡ଼ା, ଛତୁ ଚାଷ ହେଉଛି, ମାଛ ହେଉଛି, ବତକ, ହଂସ, ପନିପରିବା ବି ଚାଷ ହେଉଛି, ବାଇଗଣ, ବୋଇତାଳୁ, ବିଭିନ୍ନ ପ୍ରକାର ଚାଷ ବି ହେଉଛି। ସେପଟେ ଆପଣଙ୍କର ସଜନା ଛୁଇଁ, ଭଣ୍ଡା, ସବୁ ପ୍ରକାର ଚାଷ ହେଉଛି। ପରିବାରରେ ତ ସମସ୍ତେ ସହଯୋଗ କରୁଛନ୍ତି। ସମସ୍ତଙ୍କର ସହଯୋଗ ନଥିଲେ ମୁଁ ଆଜି ଏପର୍ଯ୍ୟନ୍ତ ଯାଇନଥାନ୍ତା। ପ୍ରଥମତଃ ଏ ଜାଗା ବାଡ଼ି ଯେତେବେଳେ ମୋ ବାପାଙ୍କୁ କହିଲି, ବାପା ବି ମନ ଦେଇଥିଲେ ହଁ କର ବୋଲି। ତ ସମସ୍ତେ, ମୋ ସ୍ତ୍ରୀ, ସମସ୍ତେ, ପରିବାରର ପ୍ରାୟ ସମସ୍ତେ ମୋତେ ସହଯୋଗ କରୁଛନ୍ତି ଚାଷରେ। ସରକାରୀ ସହାୟତା ବୋଲି ମୁଁ ପୋଖରୀ 2ଟା ସରକାରୀ ସହାୟତାରେ ପାଇଥିଲି, ଆଉ ଏବେ ଗୋଟେ ପେକ୍ ହାଉସ୍ ବି ସରକାରଙ୍କ ସାହାଯ୍ୟରେ ପାଇଛି। ଆଉ ଇଣ୍ଟିଗ୍ରେଟେଡ୍ ଫାର୍ମିଂର ତା ବି ମୁଁ ଗଭର୍ଣ୍ଣମେଣ୍ଟରେ ଆପ୍ଲାଏ କରିଥିଲି, ସେ ବାବଦରୁ କି ମୋତେ ପାଖାପାଖି 40ରୁ 50 ହଜାର ଟଙ୍କା ମିଳିଛି। ଆଉ ଗୋଟେ 2ଟା କିସ୍ତିରେ କିଛି ପଇସା ଆସିବ। ଆଉ ବାକି ରହିଲା, ମୁଁ ଗୋଟେ ବଡ଼ ପୋଏଟ୍ରି ଫାର୍ମ କରିବି ବୋଲି ଚାହିଁଛି, ଯେଉଁଟାକି 10,000 ବାର୍ଡ଼ର ବ୍ରଏଲର ଫାର୍ମଟା, ସେଇଟା ଆପ୍ଲାଏ କରିଛି। ମୋର ସବୁ ଗୋଏଡ଼ ଲେଟର୍ ବି ମିଳିଯାଇଛି, ସବୁ ମିଳିଯାଇଛି। କିନ୍ତୁ ଗୋଟେ ଜିନିଷ ଆମେ ହଇରାଣ ହେଉଛୁ, ବ୍ୟାଙ୍କ। ବ୍ୟାଙ୍କରୁ ଆମକୁ କିଛି ସହାୟତା ମିଳୁନି। ବ୍ୟାଙ୍କକୁ ଚାଷୀମାନେ ମାନେ ଦୌଡ଼ି ଦୌଡ଼ି ଗୋଡ଼ ହାତ ଛିଡ଼ି ହେଲେ ବି ସେମାନେ ଲୋନ୍ ଗୋଟେ ହେଇପାରୁନି। ସେଇଟା ସବୁଠୁ ଦୁଃଖର କାରଣ ହେଉଛି ଚାଷୀର। ହଁ, ନିଶ୍ଚିତ ଚାଷ କରିକି କେଉଁ ଚାଷୀ ଯଦି କହିବ ଯେ ଚାଷରୁ ଆମେ ଲସ୍ ହେଉଛି, ସେଟା ମିଛ କଥା। ଆଉ ଚାଷରୁ ଆମେ ଭଲ ପଇସା ରୋଜଗାର କରୁଛୁ। ଆଉ ମୁଁ ପାଖାପାଖି ଏଠୁ 3 ଲକ୍ଷରୁ ଏଭବ୍ ମୋର ବର୍ଷକୁ ଇନକମ୍ ହେଉଛି। ତ ତାପରେ ମୋର ଏଠି ଷ୍ଟାଫ୍ ପେମେଣ୍ଟ ଯାଇକି ବି ମୁଁ ଆରାମସେ ବି ଇଏ କରିପାରୁଛି, ସବୁକିଛି ମୁଁ ମେଣ୍ଟେନ୍ କରିପାରୁଛି। ଶ୍ରମିକ ଏଠି ମୋର ତ ପାଖାପାଖି ମାନେ ପରମାନେଣ୍ଟଲି ଅଛନ୍ତି, 4 ଜଣ ଅଛନ୍ତି, ରହୁଛନ୍ତି। ତାପରେ ବି ମୋତେ ଯେଉଁଟାକି ସପ୍ତାହରେ 4 ଜଣ 5 ଜଣ ବାହାର ଲୋକ ଆଣିବା ପାଇଁ ପଡ଼ୁଛି, କାରଣ ଏ ସଫାସୁଫି କରିବା ପାଇଁ ଭଲ ମନ୍ଦ। ପାଖାପାଖି ଏମିତି ହିସାବ କଲେ ମୋର ଆଭରେଜ ଡେଲି 7 ଜଣ 8 ଜଣ ଏଠି କାମ କରୁଛନ୍ତି।